ବହୁତ କହୁଛି ନା ମୁଁ, ଦେଖିବ ଦିନେ ମୋ କଥା ଭାବି ଦିନେ ବହୁତ କାନ୍ଦିବ, ଆଜିକାଲି ମୋର ସବୁ କଥା ପାଗଳଙ୍କ ପରି ଲାଗୁଛି ନା ତୁମକୁ, ହେଲେ ମୁଁ ଯେବେ ତୁମ ପାଖରେ ନଥିବି ସେବେ ମୋତେ ବହୁତ ଖୋଜିବ, ବହୁତ ଖୋଜିବ, ଆଉ ତୁମେ ମୋତେ ଦେଖିବା ପାଇଁ ବହୁତ ଖୋଜିବ, ତୁମେ ମୋତେ ସବୁ ଜାଗା ଖୋଜିବ, ହେଲେ କେଉଁଠି ବି ପାଇବ ନାହିଁ, କେଉଁଠି ବି ପାଇବ ନାହିଁ, ଆଉ ସଚ୍ଚା ଭଲ ପାଇବାକୁ ଭାଙ୍ଗିବାରେ ମାନେ କ'ଣ, ସେଇଦିନ ବୁଝିବ, ସେଇଦିନ ବୁଝିବ, ବହୁତ କହୁଛି ନା, ଦେଖିବ ମୋ କଥା ଦିନେ ବହୁତ ମନେ ପଡ଼ିବ, ବହୁତ ମନେ ପଡ଼ିବ, ବହୁତ କାନ୍ଦିବ।